ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଯୁବକ ଯୁବତୀମାନେ ନିଜ ନିଜର କାମ ଭାବକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଖାଲି ଯୁବକ ଯୁବତୀମାନେ ନୁହନ୍ତି, ଏମିତିକି ବିବାହିତ ଦମ୍ପତି ମଧ୍ୟ ନିଜ ନିଜର କାମ ଇନ୍ଦ୍ରିୟକୁ ଦମନ କରିପାରନ୍ତି ନାହିଁ ଆଉ ସେମାନେ ବହୁତ ବଡ଼ ଭୁଲ କରି ବସନ୍ତି। ଏମିତି ଏକ ଭୁଲ ଯାହାକି ଆମ ସମାଜ ପାଇଁ ବହୁତ ଖରାପ। ଆଜିକାଲି ଅନେକ ପୁଅ ଝିଅମାନେ ଯୌବନ ଅବସ୍ଥାରେ ଆନନ୍ଦ ନେଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ପାପ ଅଟେ। Hello friends, welcome back to our YouTube channel Motivation ଦୁନିଆ। ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, କାହିଁକି ନା ଏମିତିକା ଭଲ ମନ୍ଦର ଜ୍ଞାନ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଯଦି ଗୋଟେ ପୁଅ କିମ୍ବା ଗୋଟେ ଝିଅ ବିବାହ ନ କରି ସେମାନେ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ପାପ ଅଟେ। ଆଉ ବିବାହ କରି ମଧ୍ୟ ଅନ୍ୟ ପୁରୁଷ ବା ଅନ୍ୟ ସ୍ତ୍ରୀ ସାଥିରେ ସମ୍ବନ୍ଧ ରଖିବା, ତାହା ମଧ୍ୟ ବହୁତ ବଡ଼ ପାପ ଅଟେ। ହେଲେ ଫ୍ରେଣ୍ଡସ୍, ଆମର ଏଇ ସମାଜରେ ଏମିତି କଥା ଅନେକ ଦେଖିବାକୁ ମିଳୁଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ଏମିତି କାମ କରୁଛନ୍ତି, ତେବେ ପ୍ଲିଜ୍ ଜମା ବି କରନ୍ତୁ ନାହିଁ। ଏଇସବୁ କାମ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ବଡ଼ ପାପ ଅଟେ। ହେଲେ ପରମେଶ୍ୱର ଆମମାନଙ୍କୁ ଏଇସବୁ ବିଷୟରେ ଅନେକ ଶିକ୍ଷା ଦିଅନ୍ତି ବାଇବେଲ ମାଧ୍ୟମରେ। ଆପଣମାନଙ୍କ ପାଖରେ ଯଦି ପବିତ୍ର ବାଇବେଲ ଥାଏ, ତେବେ ନିଶ୍ଚୟ ବାହାର କରି ଦେଖନ୍ତୁ। ବାଇବେଲରେ ଲେଖା ଅଛି ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 2 ପଦରେ, "କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ।" ଏଠାରେ ପରମେଶ୍ୱର ବିବାହକୁ ଗୁରୁତ୍ୱ ଦେଇ କହିଛନ୍ତି, ଯାହାର ସ୍ତ୍ରୀ ଅଛି ସେ ନିଜର ସ୍ତ୍ରୀ ସାଥିରେ ଶାରୀରିକ ସମ୍ବନ୍ଧ ରଖିପାରିବ ଆଉ ଯାହାର ସ୍ୱାମୀ ଅଛି ସେ ନିଜର ସ୍ୱାମୀ ସାଥିରେ ଶାରୀରିକ ସମ୍ବନ୍ଧ ରଖିପାରିବ। ୟାର ମାନେ ହେଲା, ଯାହାର ସ୍ତ୍ରୀ ବା ସ୍ୱାମୀ ନାହାନ୍ତି, ସେମାନେ ଶାରୀରିକ ସମ୍ବନ୍ଧ ରଖିବା ପାପ ଅଟେ। ପୁଣି ଲେଖା ଅଛି ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 8ରୁ 9 ପଦରେ, "କିନ୍ତୁ ମୁଁ ବିବାହିତ ଓ ବିଧବାମାନଙ୍କୁ କୁହେ, ସେମାନେ ମୋ ପରି ରହିଲେ ସେମାନଙ୍କ ପକ୍ଷରେ ଭଲ। ମାତ୍ର ଯଦି ସେମାନେ ଇନ୍ଦ୍ରିୟ ଦମନ ନ କରିପାରନ୍ତି, ତେବେ ବିବାହ କରନ୍ତୁ, କାରଣ କାମାନଳରେ ଦଗ୍ଧ ହେବା ଅପେକ୍ଷା ବିବାହ କରିବା ଭଲ।" ଫ୍ରେଣ୍ଡସ୍, ଏଠାରେ ପରମେଶ୍ୱର କହୁଛନ୍ତି, ଯେଉଁମାନେ ନିଜର ଶାରୀରିକ ଅଭିଳାଷକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ସେମାନେ ବିବାହ କରନ୍ତୁ। ବିବାହ ପୂର୍ବରୁ ଏଇସବୁ କାମ କରନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହିଲି, ବାଏ ବାଏ।